পড়ে যাও এঠো ମୋ ବାପୁ ଦେହରେ ହାତ ଦେଇଛ ତମ 4 ଟଙ୍କା ମୁଣ୍ଡ କାଟି କିମ୍ବା କରି ବୁଲା କୁକୁରଙ୍କୁ ଖାଇବାକୁ ଦେଇଦେବି ତୁ ଆମକୁ ଧମକ ଦଉଛୁ ତୁ ଜାଣିଛୁ ଆମେ କିଏ ଯାତ୍ରା ଭିଲିଆନ ଭଳିଆ ଡାଇଲଗ ମାରୁଛୁ ତୁ କଣ ଯାତ୍ରା ଟାଇଗର ଦୈତାରୀ ବୁଡ୍ଡା ଚାରିଟା ଟୋକା ମିଶି ଗୋଟେ ବୁଢାକୁ ମାରୁଛ পুরুষ বাপু তু কি সে তো যাত্রা টাইগর দৈতের না তু কোন তাকে ভিড়ে দামা না শোন রাস্তায় ছেড়ি শোইলে গাড়ি ড্রাইভর হর্ন মারে হেলে সিংহ শোইলে गाड़ी पक्के पड़े जा तुम सामने जो खड़ा है सेंटा गोटाए सिंह ऊपर उठा सिंह रो तो सिंह पुड़िया छोड़ो बोला कौन ना सिंह ए सुने कौन लो सारा गोटाए पहाड़ रे मुन्ना बाड़ा हो गई मुन्ना बाघ लांज छोड़ा बाघ लांज हमें ना मने धरी नियो तुम जातकर चित्रगुप्त तुम ना को तो एंड करी देला ठीक मुन्ना ठीक है मन को ठीक है मन को हारा गोड़ भांगी दे एमन को एमिति पिटिनो जेमिति के एक्सरे में सेल्फी कंफ्यूज होई दिबो अरे मुन्ना ध्यान छो ठीक है मन को छात्र पपकार न करी माने ना सुनले डरबू डरले जर हम पारासीटामोल काम दबनी काट पानी भी आउ मिलुनी से बात कथा बंद करो मो पचार जो किया तमे बड़ा कला मुन्ना भाई एमबीबीएस हिट मुन्ना भाई एलएलबी सुपर हिट लगे लो मुन्ना भाई बम्पर है आओ गोटे मुन्ना भाई जानवर तो सामना है ओहो तू जानवर अच्छा पुणे मो घरे मो पाखे तोर काम कोन काम नथिले मुन्ना भाई कोर्ट के आसेनी रे प्रिंसिपल अब प्रिंसिपल तू सुनेली तो कॉलेज रे काली गोटे परीक्षा अछि अच्छा गोटे क्वेश्चन पेपर मत दबो केते टका नु हैं अरे एटा तो मुंड खराब हो जाय ना कोन दे तो जानि पार तू कोन कहू क्वेश्चन लेके ले कोन को जानछु मो चाकरी को जीव दिबो बता सीधा जेल ले जीव पेन मोनी से टेंशन तो लेना केते नबो खाली को रखे दिले अच्छा तो के साथ तू मो घर भीतर पसी पुणे गुंडागिरी देखौ तू मु जो आज तो गुंडागिरी न छड़ाई थी तार तू बते तू ए बिना बिना सब क्या बात ए बा देखो तो पर तू पुलिस को फोन कर पुलिस को फोन करबी तू कहीं की करबे अरे सोचा को देखो चित्र पुलिस अरेस्ट करवा दरकार
ଇଲୋ ମା ତୁ ଜାଣିବୁ ଯେ କଣ କରୁଛି ଇଏ ମୋ କଲେଜରୁ ପ୍ରଶ୍ନପତ୍ର ଚୋରି କରିଛି ଆଉ ତୋ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛି ମତେ ବଦନାମ କରିବ ମୋ ଚାକିରି ଖାଇବ ମତେ ଜେଲ ପକେଇବାକୁ ଚାହୁଁଛି ଓ ବାବୁ କିଏ ତମେ ମୋ ବାପା ତମର କଣ କ୍ଷତି କରୁଛନ୍ତି କାହିଁ ତମେ ବାପାଙ୍କ ରେଜଲ୍ଟ ସନ୍ଧାନ କରିବା ପାଇଁ ଚାହୁଁଛ ପ୍ରତିଶୋଧ ସେଦିନର ପ୍ରତିଶୋଧ ନେବା ପାଇଁ ଏଇଟା ମୋର ଗୋଟେ ପ୍ଲାନ୍ ପ୍ରତିଶୋଧ କି ପ୍ରତିଶୋଧ ଗଣି 50 ଥର ଉଠବସ ଛାତିକି ଗୋଇଠା ମୋ ନରମ କଲିତାକୁ ଟିକ୍ ଟିକ୍ କରି କାଟି ଦେଇଥିଲ ତମେ ବାପ ଝିଅ ସେଇ ସବୁର ପ୍ରତିଶୋଧ କଣ ସବୁ ଶୁଣି ତମ ବାପୁଛ ମୁଁ ନା ପଚାରୁଛି କିଏ ତମେ ଖେଳ ଛୁଟି ବ୍ୟାଗ ଭିତରେ ପ୍ରେମ ଚିଠି ତୋ ଆଖି ପୋଟଳ ଫଳ ପରି ତୋ ଗାଲ ଟମାଟୋ ପରି ଲାଲ ଆଉ ତୋ ଓଠ କିଟକାଟ ଚକଲେଟ ପରି ମିଠା ପ୍ରଶ୍ନପତ୍ର ଚୋରି କରିଛି ପ୍ରେମ ଦେଖିଲେ ଦେଖୁଥିବା ହାତ ଆଜି ହାତରେ ଭୁଜାଲି ଧରି ଏ ମାଟିକି ରକ୍ତରେ ଲାଲ କରିଦେଇଛି କେବଳ ତୋରି ପାଇଁ ଦେଖ ସେତେବେଳେ ଛୋଟ ଥିଲି ଏ ଭୁଲ କୋଉଟା ମୁଁ ଜାଣିପାରିନଥିଲି ମିଶ୍ର ତୋ ସେଦିନ ସେଇ ଟିକିଏ ଭୁଲ ପାଇଁ ମୋ ଜୀବନର ଅଙ୍କ ଭୁଲ ହେଇଗଲା କେତେ ମାଡ଼ କେତେ ଗାଳି କେତେ ଅପମାନ ମନେ ଅଛି ସେଦିନ ଉଠ ବସାଉଥିଲି ମୁଁ ଆଉ ଗଣୁଥିଲୁ ତୁ ଆଜି କିନ୍ତୁ ପରାଟାଉର ଟିକେ ଚିନ୍ଦିରା ମିଶ୍ର ମାନେ ତୋ ବାପା ପକେଟରେ ଟଙ୍କାର ବଣ୍ଡଲ ମୋ ପାଖରେ କୋଚିଂ ପେପରର ବାଣ୍ଟା କାଲି ସକାଳର ଭାଇରାଲ ବ୍ରେକିଂ ନ୍ୟୁଜ ଟଙ୍କା ପାଇଁ ପ୍ରଶ୍ନପତ୍ର ଚୋରି କରି ବିକ୍ରି କଲେ କଲେଜ ପ୍ରିନ୍ସିପାଲ ପୋଲିସ ଆସିବ ତା ବାପାରେ ହ୍ୟାଣ୍ଡକପ୍ ପକେଇବ ବିଚ ରାସ୍ତାରେ ଘୋଷାଡ଼ି ଥାନାକୁ ନେଇଛି ତୁ କର ମା ତୁ ଯଦି କର ତାହେଲେ ଯାହା କହୁଛି ସତକୁ ସତ ସେଇଆ ହବ ପୋଲିସ ମାତ୍ର ହାତ କଡ଼ା ପକେଇଲେ ମୋ ମାନ ସବୁ ବାଟରେ ମିଶିଯିବ ଦେଖ ସେଠୁ ମୁଁ ଭୁଲ କରିଥିଲି ଯାହା ଦଣ୍ଡ ଦେବାର ଅଛି ଯାହା ଶାସ୍ତି ଦେବାର ଅଛି ତ ମତେ ଦିଅ ହେଲେ ମୋ ଭୁଲ ପାଇଁ ତ ମୋ ବାପାଙ୍କ ଉପରେ ଏତେ ଗୋଟେ ପ୍ରତିଶୋଧ ନିଅ ନା ମୋ ବାପା ତମେ ସର୍ବନାଶ କର ମୋ ବାପାଙ୍କୁ ଛାଡ଼ି ଦିଅ ମୋ ଝିଅ ଠିକ କରୁଛି ମୋ ଝିଅର ଭୁଲ ପାଇଁ ତମେ ମତେ ଏତେ ବଡ଼ ଦଣ୍ଡ ଦିଅନି ମୁଁ ତମ ଗୋଡ଼ ତଳେ ପଡୁଛି ତମକୁ ହାତ ଯୋଡୁଛି ତମେ ମୋ ମାନ ସମାନ ମତେ ଫେରେଇ ଦିଅ ମୁଁ ଫେରେଇ ଦେଇପାରିବି ମୋ ପିଲାଦିନ ମୋ ମାର ମୋ ପ୍ରତି ଥିବା ଭଲ ପାଇବା ଫେରେଇ ଦେଇପାରିବୁ ମୋ ମାର କୋଳ ଚାରି ପାଞ୍ଚ ସାର୍ ଆପଣ ଠିକ ସମୟରେ ପହଞ୍ଚିଛ ଆଉ ଟିକେ ଡେରି କରିଥିଲି ହୁଏତ ଅପରାଧ ଖସି ପଳାଇଥାନ୍ତା ଆପଣ ଅନୁମତି ଦେଲେ ମୁଁ ଅପରାଧକୁ ଆରେଷ୍ଟ କରିବି ନାଇଁ ମ୍ୟାଡ଼ାମ ନାଇଁ ଆପଣ ଅନୁମତି ଅପେକ୍ଷା କରନ୍ତୁନି କାରଣ ଅପରାଧ କିଛି ଛୋଟିଆ ଭୁଲ କରିନି ସେ ଶହ ଶହ ହଜାର ହଜାର ପିଲାଙ୍କ ଭବିଷ୍ୟତ ଖେଳ ଖେଳିଛି ସରକାରଙ୍କ ଲକ୍ଷ ଲକ୍ଷ ବର୍ବାଦ କରିଛି ଆଉ ଆପଣ ଅନୁମତି ଅପେକ୍ଷା କରି ଯେତେ ମାଟିରେ ଅପରାଧ ହ୍ୟାଣ୍ଡକପି ଦେଇ ଦିଅନ୍ତୁ ତମେ କେତେ କହୁଛ ତମେ କେତେ ବିଶ୍ୱାସ କରୁଛ ଆଖିରେ ଦେଖିଛି ପରା ବିଶ୍ୱାସ କରିବା ନ କରିବା କଥା ତମ ତ ନ ପଚାରୁଛ ମ୍ୟାଡ଼ାମ ଏମିତି ମାନେ ଚୁପଚାପ ଠିଆ ହେଇକି କଣ ଆପଣ ଅପରାଧ ହ୍ୟାଣ୍ଡକପି ଦେଉନାହାନ୍ତି କାହିଁକି ଇନ୍ସପେକ୍ଟର ଆରେଷ୍ଟ ହିମ୍ ହାତ ଦେଖାନ୍ତୁ ପ୍ରିନ୍ସିପାଲ ସାର୍ ମ୍ୟାଡ଼ାମ ଆପଣ କଣ କହିଲେ ଆପଣ ବାପାଙ୍କ ହାତରେ ହ୍ୟାଣ୍ଡକପି ଦେବେ କାହିଁକି ତମ ବାପା ଏ ପ୍ରିନ୍ସିପାଲ ସୁନାଙ୍କର ବିଷୟ ଗୋଟେ ଚୋର ଡକାୟ ଭଦ୍ର ମୁଖା ତଳେ ଗୋଟେ ସଇତା ନିଏ ପ୍ରିନ୍ସିପାଲ ये मैडम एमी सब कौन कौन तमे किछ कहू चुपचाप ठिया अछि कोन तुम बाबा के जो एलिगेशन आसी तांको 6 मास जेल हवा सुनिश्चित 6 मास जेल क्यों काहे की कोन भाई प्रिंसिपल समाजर विश्वास कॉलेज रे थिबा क्वेश्चन पेपर को मोटा अंकर टंका नै पब्लिक रे बिक्री करछन नहीं नहीं मैडम नहीं ये सब मिछ एटा कोन मैडम टिके आइले मैडम देखिले सब कोन ओ माय गॉड ये तो क्वेश्चन कि तू कमे सब बात कहू मैडम आपण मते कथा पदुछंती मु बा आपण फोन करी टिके डाकिछि माने फोन करी टिके आगे हां
କ'ଣ କରିବି ଆପଣ କୁହନ୍ତୁ? ଯେତେ ଯାହା ହେଲେ ବି ମୁଁ ଏ ଦେଶର ଗୋଟେ ସଚ୍ଚୋଟ ନାଗରିକ ନା, ନାଇଁ କି? ଦେଶର କୋଉଠି କେମିତି ଅନ୍ୟାୟ ଅନେକ ହେଲେ ତାକୁ ବିରୋଧ କରିବା ମୋର ସାମାଜିକ ଅଧିକାର। ଆଚ୍ଛା ସାର୍ ପାଖରେ ଏସବୁ ଅଛି ବୋଲି ତୁ ଜାଣିଲୁ କେମିତି? ତାର ମୋତେ ଫୋନ୍ କରି କହିଲି, ହଁ ସକାଳୁ ସକାଳୁ ଫୋନ୍ ମୋତେ କଲେ ଆଉ ମୁଁ ନିଦ ଭାଙ୍ଗିନି। ମନେ ରଖ, ଆଜି ମୋ ବାପା ପୋଲିସ ବାନ୍ଧି ନେଇଗଲା, ତାକୁ ଜେଲକୁ ପଠେଇଦେବ, କୋର୍ଟରେ କେସ୍ ଚାଲିବ, ଭଲ ଓକିଲ ଧରିଲେ ମୋ ବାପାଙ୍କୁ ଜାମିନ ମିଳିଯିବ। କିନ୍ତୁ ତମେ ଯୋଉ ସବୁ କର୍ମ କରୁଛ, ତମ କେସ୍ ଆଉ ଏଠି ନୁହଁ, ସିଧା ଉପରବାଲା ପାଖକୁ ଯିବ। ଆଉ ଉପରବାଲା ପାଖକୁ ଯୋଉ କେସ୍ ଯାଏ ସେଠୁ ଜାମିନ ମିଳେ ନା, କେବଳ ସଜା ମିଳେ, ସଜା। ହେ ମୀରା ମିଶ୍ର, ସେଦିନର ନିଆଁ ଏବେ ବି ମୋ ଛାତି ଭିତରେ ଦାଉ ଦାଉ ହେଇ ଜଳୁଛି। ସେଦିନ ସେ ପ୍ରେମ ଚିଠିର ପ୍ରତ୍ୟେକଟି ଧାଡ଼ିର ପ୍ରତ୍ୟେକଟି ଶବ୍ଦ ମୋ ମନରେ ପ୍ରିଣ୍ଟ ହେଇଯାଇଛି। ମାନେ ତୋ ଆଖି ପୋଟଳ ଫାଡ଼ ନା ତୋ ଗାଲ ଟମାଟୋ ପଡ଼ିଲା। ଆଜି ତୋ ଗାଲରେ ମୋ ଗାଲ ଘଷିବୁ, ଦେଖିବି ମୋ ଗାଲ ଲାଲ ପଡୁଛି କି ନାହିଁ। ମୁନା ଓଠ କିଟକାଟ ଚକଲେଟ ପରି ମିଠା। ଆଜି ମୋ ଜିଭ ଟେଷ୍ଟ କରିବ ତୋ ଓଠ କେତେ ମିଠା। अरे मुम्बा मुन्ना बाबा आगुरी केवे देखाई बोली जानि पारुनो नहीं, किंतु मु तम विषय सब किछ जानि। मो सानो भौणी मीता तम विषय मते सब किछ कहिछि। मस रो रो मु जानि तमे मो को टे मनमना करिछ, किंतु मु कोन करिवे अभी कहले? तम बापा जने प्रिंसिपल ए एमती टंका पई प्रश्न पत्र चोरी करी बिक्री करिवे, एटा कोन ठीक कथा? हां अवश्य मु चाहतिले कि एटा को हैंडल कर देता, किंतु खबरटा जे पुलिस पाखरे पहुंची गला। किंतु मु जति जानि जे केस वर्तमान मो बड़ भाई पाखरे अछि, जदि से चाहिबो तो बापा को बंचै दबो। मु तो सेठी पे केस मिता कहबो। आज्ञा मिता मो भाई के कहले कि हबो बोली होछ। आज्ञा ए किछ हबोनी, तो भाई कोन भाई ही अछि। पुलिस चाकरी पाला पर तो आखे बड़ बड़ हो जाए, से कहा कथा शुणुनी मिता कथा कौन शुणु? नहीं नहीं कमलान भाई मो बापा कथा निश्चय रखिबे। जदि निश्चय रखिबे ताले बांधिकी क्या आनु तो चिंता किछ करूछ ना? मु देखि थाना भीतर से अल्फा मैडम तो बापा को जंदी बड़ा बड़ी करथे, मो भाई पूरा खुंटो बढिया ठिया आइताए। तो कोन एथु किछ अनुमान करि परनो ना? जगह
ଦର୍ଶକ ବନ୍ଧୁ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଟେନସନ ଅପେରା ଯୋଉ ନୃତ୍ୟ ପରିବେଷଣ କରୁଥିଲା ସେ ନୃତ୍ୟ ଯଦି ଆପଣମାନଙ୍କ ତୁ ଥିଲୁ ମୋର ହାତୁ ହାତଣ୍ଡେଇ ଆଜି ଯାଉଛୁ ଛାଡ଼ି ମୋତେ ଦେଇ ଭଣ୍ଡେଇ ତୁ ଥିଲୁ ମୋ ନେତ୍ର ନୟନ ମଣି ଆଜି ଯାଉଛୁ ଛାଡ଼ି ମୋତେ ଧରି ଅଙ୍ଗୁଳି ରଜ ପୁଅ ପରି ତୁ ପାଇଛୁ Opa, mata o opa. Ei, olha esse contigo, mano, mano. Vamos ver. E agora, e dando duaro. E agora, e agora, e dando duaro. Tope cola, poro, topa escritura. বড় যাচ্ছ বড় ভাই ইন্সপেক্টর অম্লান মহাপাত্র মোবাইল ফোনটা সাইলেন্ট ଅଛି ଟିକେ ଦେଖିଲ କାଳେ ଏସ୍ପିଙ୍କ ପାଖରୁ ଫୋନ୍ ଆସିଥିବ सर ये सर नो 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 सर सर मैंने मूव नो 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 हेलो আচ্ছা ম্যাডাম বিসিআইরে ব্রাউন সুগার দিলা বলে আপনি প্রমাণ রখিছেন তো ରଖିଛୁ ମାନେ ଫଟୋ ଭିଡିଓ ସବୁ ରଖିଛି ଏ ବାପୁ ତମେ ମେନ୍ କଥା କଣ ଜାଣିନ ଆଉ କଣ ହେଇଛି ବା ସେ ଅମ୍ଳାନ ମହାପାତ୍ର ଗାଡି ଭିତରେ ଯୋଉ ନିଶା ଦ୍ରବ୍ୟ ମିଳିଛି ତାକୁ କଣ ଗାଡି ଭିତରେ ସେ ଅମ୍ଳାନ ମହାପାତ୍ର ରଖିଥିଲେ ଆଉ ତାକୁ ରଖିଥିଲେ ଏଇ ଆଲଫା ମେଳ ଆଉ ସେସବୁକୁ ଆଣି ମତେ ଦେଖେଲା ଏ ମୁନା ମାଲ ମୋର ରଖିଲେ ଆଲଫା ମୋ ଭାଇ ଆତ୍ମହତ୍ୟା କଲା ସବୁରି ମୂଳେ ରହୁଛି ସେଇ ଅମ୍ଳାନ ଶୁଣ ନିଜକୁ ଗୋଟେ ବଡ ହିରୋ ଭାବିଛି ଛାଡିଯିବ ତା ହିରୋ ଏମିତି ଚାର୍ଜସିଟ୍ ଲେଖିବେ ତା ଜୀବନଟା ଯେମିତି ସେ ଜେଲରେ କଟିଯିବ ଆଉ ମୁଁ ବି ଦେଖିବି ତୁ ତୋ ପ୍ରେମିକକୁ କେମିତି ବାହା ହବୁ ଏଇ ତମେ ଗୋଟେ କାମ କରୁନ ତମେ ମତେ ବାହାଇ କରୁନ ମାନେ ତମେ ମୋ ହାତ ଧରିଲେ ମୁଁ ମ୍ୟାଡମଙ୍କ ଖଡିଆ ଧରିବି ଖଡିଆ ଧରି ମାନେ ପୁରା ଝୁଲିକି ରହିବି ହଁ ଅମ୍ଳାନ ବିରୁଦ୍ଧରେ ଯେତେ ସବୁ ପ୍ରମାଣ ଅଛି ମତେ ନ ଦେବା ଯାଏ ମୁଁ ତାଙ୍କ ଖଡିଆ ଜମା ଛାଡିବି ହଁ ଠିକ ଅଛି କେବଳ ମ୍ୟାଡାମ ଚାହିଁଲେ ଆମର ବଞ୍ଚିବ ତୁ ଚାହିଁଲେ ତୋ ପ୍ରେମିକ ବଞ୍ଚିବ ଭଲ ଭାବରେ ଟିକେ ଚିନ୍ତା କର ସେ ବଞ୍ଚିକି ରହୁ ତ ବାହା ପଛେ ନ ହଉ ନାକୁ ଖାଲି ଗୋଟେ ପୋଲିସ ଏ ଟଙ୍କାର କୋଉ ବାଳୁକୁ ସରି କରୁ କଣ କରିବେ ବିଷ ବାଦ କଥା ଏ ବିଷ ବାଦ କଥା କହିବା ଆପଣ ସାହସ କରୁଛନ୍ତି କେମିତି ମୋର କି ଜାମିନ ପାପ ନିଅନ୍ତୁ ଆଉ ମୋ ବାପାକୁ ଛାଡ଼ି ଦିଅନ୍ତୁ ମୋ ବାପାକୁ ନେଇ ଘରକୁ ଯିବି ଚିନ୍ତା କର ଯେଉଁମାନେ ପୋଲିସ ବାଲାଙ୍କୁ ଫସେଇ ପାରନ୍ତି ସେମାନେ ଯଦି ପୁଣି ଥରେ ତୋ ବାପାକୁ ନ ବାନ୍ଧିବେ ତାର ଗ୍ୟାରେଣ୍ଟି ନାହିଁ ଦରକାର ପରେ ଜନ୍ମର ପ୍ରେତାତ୍ମ ମୋ ଭିତରେ ପ୍ରବେଶ କରିଗଲେ ଇଏ ହିରୋ ମାର୍କା ଚେହେରା ଭିତରେ ଭିଲେନ୍ର ପ୍ରେତାତ୍ମ ଏଣ୍ଟ୍ରି କରିଯିବ କେହି ବଞ୍ଚେଇ ପାରିବେନି ତମେ କଣ କରିପାରିବ ତମେ ଆଉ କଣଟା କରିବାକୁ ବାକି ଅଛି ସେମିତି ଜୀବନଟା ନର୍କ ହେଇସାରିଲାଣି ବଞ୍ଚିବା ପରିବାର ସବୁ ସମାନ ହେଇସାରିଲାଣି ଆଉ କଣ କରିପାରିବ ତମେ একদম পাঠিত ভালোরে কৌছি তোমার চ্যালেঞ্জ দেনা মতে মতে বাড়াবো কি নাই মতে দিন দেবো কি নাই না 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 এই এন্ট্রি কলা চালুয়া कभी लिखिले किसका गाना कोई किसका गाना सुनेगा दिल ना दिया दिल ना लिया ले बेटा
ବୋଲି ମାରି ଯାଇଛି କି ଦେଖିପାରୁନୁ ଦେଖିଲୁ ତା ହାତରେ ସଙ୍କା ପିନ୍ଧିଲି ମୋ ଠାରେ ସିନ୍ଦୁର ପିନ୍ଧିଲି ପୁଣି ପଚାରୁଛୁ କଣ ତମେ ମାନେ ଆମ ଭଲ ପାଇବାଟା ଆମ ଜନ୍ମ ହବା ପରଠୁ ମା ପେଟରୁ ଗଳିଲୁ ତ ଭଲ ପାଇବୁ ଆଉ ସେ କଥା କଣ କି ଆମ ଦି ଜଣଙ୍କ ମା ଆମକୁ ଗୋଟେ ମେଡିକାଲରେ ଜନ୍ମ ଦେଇଥିଲେ ଯେହେତୁ ବେଡ ପାଖାପାଖି ଥିଲା ଶୀତ ଦିନ ମୁଁ ସୁସୁ କରିଦେଲି ତାପରେ ପଡି ଆଉ ମୋ ଭରସା ବିଶ୍ୱାସ ଆକାଶର ରଙ୍ଗ ଏଇ ଅଛି ପୁଣି ଏଇ ନାହିଁ ଗୋଟେ କଥା ମତେ କୁହ ତମେ କଣ ମୋ ବିନା ବଞ୍ଚି ପାରିବ ତମରି ଘରେ ତମରି ଭାଇ ବୋଇ ରହିବେ ସେତେବେଳେ ତମେ ଜାଣିପାରିବନି ବଞ୍ଚି ପାରିବି କି ନା ଏ ମନଟା ହଉଛି ସେଇ ମଣିଷ ଯାହା ପାଇଁ ତୋ ବାପା ଜେଲ କଲା ମାନ ସମ୍ମାନ ହରେଇଲା ସେତିକିରେ ମୁଁ କମ କଷ୍ଟ ପାଇନି ବାପା ସେତିକିରେ ମୁଁ କମ କଷ୍ଟ ପାଇନି କିନ୍ତୁ ତମେ କହିଲ ତମ ଜୀବନ ଚାଲିଗଲେ ମୁଁ କେମିତି ବଞ୍ଚିବି ବୁଝିଲି ଏ ମୁନା ତ ମୁଁ ବ୍ଲାକମେଲ କରିଛି ଏ ମୀରା ତମେ ତାକୁ ଜମା ଭୟ କରନି ଝିଅ କିଏ ସେ ଝିଅ ଥିଲା ନା ଆଉ ତାକୁ ବାହା ହେଇ ସାରିଛି ମୁଁ ସେ ଘରର ବୋହୂ ମୋ ସ୍ତ୍ରୀ କିନ୍ତୁ ବଡ଼ ଭାଇ ଅଛି ସାନ ଭାଇ ବାହା ହେଇଯିବାଟା ଖରାପ କଥା ମୁଁ କଣ ଜାଣିନି କିନ୍ତୁ ତୁ ଟିକେ ଚିନ୍ତା କଲୁ ଭାଇ ପୋଲିସ ଚାକିରି କରିଛି ତାକୁ କଣ ଝିଅଙ୍କର ଅଭାବ ମୁଁ ବାନା ବାତରାଟା ମତେ କେହି ଝିଅ ଦଉନଥିଲେ ଯାହା ହଉ ଭଗବାନ ଦୟାକରି ଗୋଟେ ଭଲ ଝିଅ ଟିକେ ଦେଲେ ଦାମୀ ଘର ଝିଅ ବି ମେ ପଢିଛି ଧନ ସେଇଟା ମେ ବି ଏମଏ ପଢିଛି ଦେଖିଲେ ଖୁସି ହେଇଯିବୁ ହଁ ଠିକ କହିଛୁ ରେ ତାକୁ ଦେଖିଲେ ସେମାନେ ଯେତିକି ଖୁସି ହେବେ ତା ବାପା ନା ଶୁଣିଲେ ବେଶୀ ଖୁସି ହେବେ ହଉ ଦେଖିବା ଦେଲେ ଓ ଧନ ଟିକେ ମୋ ଦେଖେଇ ଦେଲ ବାପା ବୋଉଙ୍କୁ ଆରେ ବାପା ବୋଉଙ୍କୁ ଲାଞ୍ଚ କଲେ ହବ ଦେଖି ଦେଖିଲ ଇଏ ପୁରା ମୀରା ହଁ ମୀରା ତାପରେ ଯାହାକୁ ତମ ବଡ଼ ପୁଅ ଅମ୍ଳାନ ମହାପାତ୍ର ଭଲ ପାଉଥିଲା ବିବାହ କରିବାକୁ ବି ନିଷ୍ପତ୍ତି ନେଇଥିଲା ମୋର ପୂର୍ବ ଡାଇଲଗ ମନେ ପକା ଆଶୁତୋଷ ମହାପାତ୍ର ତୋ ସହିତ ମୋର ପୁଣି ଦେଖା ହବ ଆଉ ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥା ଆସୁଛି ମୁଁ ପାଞ୍ଚ ଛଅ ସାତ आठ ଖାଇବାକୁ ଆଣିକି ଦେଲି ଖାଇଲୁ ଯାହା ପିନ୍ଧିବାକୁ କହିଲୁ ଆଣିକି ଦେଲି ପିନ୍ଧିଲୁ କଣ ସବୁ କଲିକତା ଦଲାଲକୁ କହିଲୁ ସୁନ୍ଦର ପେ ଯୋଗାଡ଼ କରୁଛୁ ଚିକେନ ପେ ସେ ଠନ 5 ଲକ୍ଷ ଟଙ୍କା ଗଣିଦେଲା ମାଲ ଖାଇବେ ସରି ଭାଇ ସରି ପାଗଳଟା ନା କଣ ହର୍ନ ମାରୁଛୁ କେମିତି ଶୁଭୁଥିଲା ଦଲାଲ ଉତ୍ସବ ହେଲାଣି ମାଲ ନବ ବୋଲି ତତେ କହିଥିଲି ବା ନିଶା ଇଞ୍ଜେକ୍ସନ ଦେଇଛି ମାଲକୁ ବେହୋସ କରି ରଖିବୁ ପଡଗଲା ମାଲ ଏଇ ମାଲ ହଁ ଭାଇ ଏ କଣ ଠିଆ ହେଇଛି କି କଣ ଶୋଇ ଛାଡ଼ିଯିବୁ ନା କଣ ଆଶା ବଢିଆ ବେପାରୀ ତୁ ହେଇଗଲୁ ଆଉ କଣ ମାଲ ପଠେଇ ଦଉଛୁ କଥାରେ ଇଞ୍ଜେକ୍ସନ ଦରକାର ପଡୁନି ଆଉ କଣ ଓଇ ସୁନ୍ଦରୀ ଓଇ ଚିକଣି ଚାଲ ତ ବାପା ଆଇଛୁ କଲିକତା ମାଲିକା ନେଇ ତ ଝିଅ କରି ନବ ଚାଲ ନା ତୋତେ ଓଇ ଏଟା କାଲୁନ ନା କିରେ ବେଟା ତ ହର୍ନଟା ଶୁଭୁଛି ନା ନାହିଁ ଓଇ ଚାଲ ଓଇ ଭାଇ ଏ ଝିଅ 3 ମାସ ହେଲା ମୁଁ ତାକୁ ପୋଷିଛି ଏବେ ତାକୁ କିଛି କହିନଥିଲି ଭାଇ ହଠାତ୍ କି ଆଜି ମୋର ଗୋଟେ କଣ ମନ ହେଲା ତାକୁ ଧରିବାକୁ ଯିବା ବେଳକୁ ମତେ କହୁଛି ମୁଁ ଛୁଆର ମା ହେବାକୁ ଯାଉଛି
ତାମାନେ ଗର୍ଭବତୀ ହଁ ଭାଇ ଗର୍ଭବତୀ କି ତ 5 ଲକ୍ଷ ଦବନି ନା କ'ଣ କେମିତି ତାକୁ ବୁଝେଇବା ତୁ ବୁଝେଇବୁ ନାଇଁ ଭାଇ ପାରିବୁନି ନା ଆପଣ କ'ଣ ମାଲ କୋଉଠୁ ଆଣିବା ଗୋଟେ କାମ କରୁନୁ ଆପଣ ନେଇ ଆସୁନୁ ଭଲ କଣ୍ଡିସନ ଅଛି 5 ଲକ୍ଷ ନହେଲା ନାଇଁ ଲକ୍ଷେ ତ ଦବ ଭାଇ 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 କାହାକୁ ଡାକିଲା ତତେ ଦେଖିଲା ଭାଇ ତୁ ମୋର ସତରେ ମତେ ଚିଲି କରୁନୁ ଭାଇ ଏ ଶୁଣ ଏଡେ ବେପାରୀ ତୁ ହେଇନି ବड़ा ଦଲାଲ କୁ ବିଚାର ତୁ ଶୁଣ ପ୍ରକୃତରେ ମା ପେଟରୁ ଦଲାଲ ତୋ ପାଇଁ ଭଉଣୀର ସ୍ନେହ ପ୍ରେମର ମୂଲ୍ୟ କିଛି ନାହିଁ ଟଙ୍କାର ମୂଲ୍ୟ ଏତେ ବେଶୀ ତୁ ଶୁଣ ଭାଇଟା ନା କଂସ ଭାବେ ଭାଇ ଏ ମୋ ଭଉଣୀ ନୁହଁ ଆପଣ ଡୋନାଲ୍ଡ ଟ୍ରମ୍ପ ଭଉଣୀ ମୁଁ ତୋ ଭଉଣୀ ତୁ ମୋ ସହିତ କପଟ କରନି ତୁ ମତେ ବଞ୍ଚେଇ ଦେ ବସେଇ ଧୀରେ ବସି କାହିଁ ଏମିତି ଟଙ୍କା ପାଇଁ ଛୁଆ ଭାଇ ଆଉଛୁ ଭଉଣୀ ଆଗ ନା ଟଙ୍କା ଆଗ କେମିତି ଏତେ କଥା କହି ସାରିଲା ପରେ ବି ତୁ ମୋ ସାମ୍ନାରେ ଅଭିନୟ କରୁଛୁ ଏତେ ପରେ ବି ତୋର ଆମ ଶାନ୍ତ ହେଇନି ତୁ ଭାଇ ନା ଗୋଟେ ଜାନୁଆ ଯେତେବେଳେ ଦୁନିଆ ଜଙ୍ଗଲ ପାଲଟି যায় ମଣିଷ ପଶୁ ହେଇଯାଏ ସେତେବେଳେ 10 ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର ଯାହାକୁ ଏ ଦୁନିଆ କହେ ଜାନୁଆର ବେପାରରେ ଗାଈ ଆଉ ଝିଅ ଏକା କଥା তাহলে গাধেই দেবী ରକ୍ତରେ কি ভালো হচ্ছে কি ভালো হচ্ছে তোটা হিরোটা না ভিলেন তবে তোরা হিরো হয়ে মারুଛୁ କ'ଣ ଦୟା ଆସୁଛି କି ରେ ଗୋଟାଏ କଥା ମନେ ରଖ ସେ ଏ ଦୁନିଆରେ ବଞ୍ଚିବାକୁ ହେଲେ ସ୍ନେହ ପ୍ରେମର ମୂଲ୍ୟ କିଛି ନାହିଁ ଏ ଦୁନିଆରେ ସବୁଠୁ ମୂଲ୍ୟବାନ ହଉଛି ଟଙ୍କା ତୁ ମୋର ସତରେ ବର୍ଷ ये 16 टका गोड़ा हाथ बांध ट्रेन लाइन में फुबाट है और से टोके की नहीं से डॉलर गाड़े फुबाट है